କେନ୍ଦୁଝରରେ 23 କରୋନା ପଜିଟିଭ, ସେଥିମଧ୍ୟରୁ ବଡ଼ବିଲରେ 17। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। କେନ୍ଦୁଝର ଜିଲ୍ଲାରେ ଗତକାଲି ସନ୍ଧ୍ୟାରୁ ଆଜି ସକାଳ 9ଟା ପର୍ଯ୍ୟନ୍ତ ପୁଣି 23 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ବଡ଼ବିଲରୁ ହିଁ 17 ଜଣ, ଏମାନେ ସମସ୍ତେ ବାହାଘର ଭୋଜିରେ ଯୋଗ ଦେଇଥିବା ସୂଚନା ମିଳିଛି। ଅନ୍ୟମାନଙ୍କ ମଧ୍ୟରେ ପାଟଣା ଓ ସାହାରପଡ଼ା ବ୍ଲକର ସଂଗରୋଧ କେନ୍ଦ୍ରରୁ 5 ଜଣ ଓ ଜଣେ ଘର ସଂଗରୋଧ କେନ୍ଦ୍ରରୁ ପଜିଟିଭ ବାହାରିଛି। ଏମାନଙ୍କୁ ମିଶାଇ ଜିଲ୍ଲାରେ 318 ଜଣ କରୋନା ପଜିଟିଭ ବାହାରିଥିବା ବେଳେ ସେଥିମଧ୍ୟରୁ 181 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ 137 ଜଣ ରାଙ୍କିସ୍ଥିତ କୋଭିଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବଡ଼ବିଲରେ ଆଜି ସୁଦ୍ଧା 97